ସୁକୁଟିଲ, କେତେ ସୁନ୍ଦର ଆମ ଏଇ ପିଲାଦିନଟି କହିଲୁ। ହଁ ସତ କଥା, ନା ଦୁନିଆକୁ ଜାଣିବାର ଇଚ୍ଛା ଅଛି, ନା ଏ ଦୁନିଆର ଲୋକମାନଙ୍କୁ, ଖାଲି ସାଙ୍ଗସାଥି ଆଉ ବହି ବସ୍ତାନୀ ସହିତ ସମ୍ପର୍କ। ହଁ ସ୍କୁଲରେ ପାଠପଢା ଆଉ ସାଙ୍ଗସାଥି ମାନଙ୍କ ସହିତ ଖେଳ। ସତରେ ଲୋ, କେତେ ସୁନ୍ଦର ଲାଗୁଛି ଆମ ଏଇ ପିଲାଦିନଟା। ବେ ଆମେ କଣ ଆଉ ପିଲା ହେଇକି ଅଛେ, ଆମେ ପରା ଆସ୍ତେ ଆସ୍ତେ ବଡ଼ ହେଲୁଣି। ହଁ ଯେ, ହେଲେ ଆମେ ସେତେ ବି ବଡ଼ ହେଇନୁ। ମୁଁ ଗୋଟେ ଟେନସନରେ ପଡ଼ିଯାଇଛି ଏବେ। କାହିଁକି ବେ, କଣ ହେଲା କି? ମୋ ବାପା କହିଛନ୍ତି ମୁଁ ଯଦି ଏଥର ପରୀକ୍ଷାରେ ଫେଲ ହୁଏ ମତେ ଗୋଟେ ରିକ୍ସାବାଲା ସହିତ ବାହା କରିଦେବେ। ବେ ତୁ ଟେନସନ କଣ ପାଇଁ ନଉଛୁ? ବେ ମୋ ବାପା ମତେ କଣ କହିଛନ୍ତି ଜାଣିଛୁ? କଣ କହିଛନ୍ତି? ଯଦି ମୁଁ ବି ପରୀକ୍ଷାରେ ଫେଲ ହୁଏ ବାପା କହିଛନ୍ତି ମତେ ଗୋଟେ ରିକ୍ସା କିଣିଦେବେ। ତାହେଲେ ଭଲ କଥା ତ।